हेलो साଙ୍ଗ ମାନେ କେମିତି ଅଛନ୍ତି आशा କରୁଛି ଆପଣ ଖୁସିରେ ଥିବେ। ଆପଣଙ୍କୁ ମୋ ଚ୍ୟାନେଲରେ ଆଉ ଥରେ ସ୍ୱାଗତ। ଆଜି ଆମେ ଆମ ବାଡ଼ିରେ ବୁଲି ଯିବା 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 ଆମେ ବାଡ଼ି ଭିତରେ ପଶି ସାରିଛୁ। ଦେଖନ୍ତୁ ଯେତିକି ଲାଇନ୍ ଏବେ ଯୋଉଟା ଦେଖୁଛନ୍ତି ଆପଣ ସେଟା ହଉଛି ବରଗଟେ। ଦେଖନ୍ତୁ ବରଗଟି ଏବେ ସେ ଆଗରେ ବୋଇତାଳୁ ଅଛି। ମୋ ଲୋକାଲ ଭାଷାରେ କୁହନ୍ତି ତାକୁ କୁଣ୍ଡା। ଆଉ ବରଗଟିକୁ ଲୋକାଲ ଭାଷା ମୋ ଲୋକାଲ ଭାଷାରେ ବି କହନ୍ତି ଲବିଆ। ଖାଇବାକୁ ତ ଭଲ ଲାଗିଥାଏ ବରଗଟେ, କିନ୍ତୁ ଆପଣଙ୍କୁ ଭଲ ଲାଗେ କି ନାଇଁ ଜଷ୍ଟ ଖାଲି କମେଣ୍ଟ କରିକି କହିଦେଇଥିବେ। ଚାଲନ୍ତୁ ମୁଁ ବୋଇତାଳୁ ବା କୁମଡ଼ା ଗଛ ଦେଖୁଛି। ଏପଟେ ଅଛି ଏ ଲାଇନ୍ ପୁରା ଲାଗିଛି। ଦେଖନ୍ତୁ ଏ ଲାଇନରେ ପୁରା ଲାଗିଛି। ସେ ଲାଷ୍ଟରୁ ଲାଗିଛି ବୋଇତାଳୁ। ସେ ପାଖରୁ ସରିଗଲା, ଆଉ ନାଇଁ ଏପଟେ। ଆଉ କଣ କରିବା? ଆପଣଙ୍କୁ ବୋଇତାଳୁ ଭଲ ଲାଗିବ କି ନାହିଁ ମତେ ଜଣା ନାହିଁ, କିନ୍ତୁ ମତେ ତ ଭଲ ଲାଗୁଛି। ମତେ କମେଣ୍ଟ କରିକି କହିଦେଇଥିବେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଚାଲନ୍ତୁ ସେପଟେ ଏବେ ଦେଖିବି। ଦେଖନ୍ତୁ ଏଠି ପିଆଜ ଲଗା ହେଇଛି। ଏଲାନି କିଛି ପିଆଜ ଲଗା ହେଇଛି। ସେ ସାଙ୍ଗମାନେ ଏପଟେ ଭେଣ୍ଡି ଲଗା ହେଇଛି। ଏଲାନି ଏତିକି ସେତିକି ପର୍ଯ୍ୟନ୍ତ ଖାଲି ଭେଣ୍ଡି ଆକା।
सामने एठी मका फलिछि ए पोको खाई देले देख सीधा जको धन सामने एठी मोटर चना लगाई थला ई लाइन पूरा सरी वाला मोटर चना जाको है सेटा पे गछ जाको ए मर जाईछि आउ एटा की गछ जाको बाहर जाईछि कोन करबा आउ एपटे भी बरबटी लागिछि बरबट लागिछि खासे आशा करछि आपनको मोर वीडियो भल लागिथो और मोर वीडियो को लाइक शेयर सब्सक्राइब करिए निश्चय कर देबे आ गोटे वीडियो रे मिलबो नमस्कार।